ଆଜି ଯେହେତୁ ଗୁରୁବାର ବ୍ରତ ଓଷା ତା ଦେହରେ ବି ଦଶହରା ଆଉ ମୁଁ ଗାଧୋଇ ପାଧେଇକି ମୁଣ୍ଡ ଧୋଇକି ପଳେଇ ଆସିଲି। ଆଗେ ଝୋଟି ପକେଇଦେଲି, ଏଇଠି ଗୋଟା ଗୋଟା ଝୋଟି ପକେଇଦେଲି କାହିଁକିନା ଅଧିକା କିଛି ପକେଇଲେ ମୋ ପୁଅ ତାର ନେସି ପକେଇବ। ଏମିତି ଗୋଟା ଗୋଟା ପକେଇଦେଲି। ଯେହେତୁ ଏଠି ଦଶହରା ଭଲ ମନାନ୍ତି ବି, ଆଉ ବି ବ୍ରତ ଓଷା ପଡ଼ିଛି ଭଲ ଦିନରେ। ତା ଭିତରେ ମୁଁ ଲୁଗାଫୁଗା ପିନ୍ଧିକି ମେକଅପ୍ ହେଇକି ପଳେଇ ଆସିଲି। ଆସିଲା ପରେ ତାପରେ ଠାକୁର ପୂଜା ଏଠି ମୋର ସରିଗଲା। ଠାକୁର ପୂଜା ସବୁ ଫୁଲ ଫୁଲ ସଜେଇକି ଦେଇକି ପୂଜା ସରିଗଲା। ତା ଭିତରେ ଏଠି ସ୍ୱାମୀ ଟିକେ ଭିଡ଼ିଓ ଦେଖେଇଦେଲି। ଆଉ ତାପରେ ପଳେଇ ଆସିଲି ମୋର ରୋଷେଇ କରିବି ଯେ, ତାପରେ ଏଠି ତାଙ୍କର ବାପ ପୁଅ ଟିଫିନ୍ ନେଇ ଆସିଥିଲେ। ପୁଅର ବରାକୁ ଚଟଣି, ତାଙ୍କର ଇଟିଲି ଚଟଣି, ତାଙ୍କର ବାପ ପୁଅ ଖାଇଦେଲେ। ମୁଁ ପଳେଇ ଆସିଲି ମୋର ରୋଷେଇରେ ଲାଗି ପଇଲି। ରୋଷେଇରେ ମୋର ପରିବାପତ୍ର କାଟି କୁଟି ସବୁ ରେଡ଼ି କରିଦେଇଥିଲି। ତା ଭିତରେ ଟିକେ ଡାଲି ବସାଇ ଦେଇଛି, ମୋ ପୁଅର ବି ସିଝା ବସାଇ ଦେଇଛି। ଆଉ ମୋ ପୁଅକୁ ଏଠି ଶୋଇ ଦେଇଛି, କାହିଁକିନା ଭୋରୁ ଆଜି ଯେହେତୁ ଉଠିଥିଲା ତାକୁ ଶୋଇ ପକେଇଲି, ସେ ଶୋଇପଡ଼ିଛି। ମୋର ଏପଟେ ରୋଷେଇ ତା ଭିତରେ କମ୍ପ୍ଲିଟ୍ କରିଦେଲି। ଡାଲମା କରିଥିଲି, ଆଳୁ ଭାଜିଥିଲି ସାଧା ବିନା ପିଆଜ ରସୁଣ ତ ଲଙ୍କା ଜିରା ଗୁଣ୍ଡ ଦେଇ ଭଜା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଡାଲମା। ଆଉ ତା ଦେହରେ ମୋର ଖେଚଡ଼ି କରିଥିଲି, ଆଉ ଖେଚଡ଼ି ତ ବହୁତ ବଢ଼ିଆ ହେଇଥିଲା। ଆଉ ଏଠି ସ୍ୱାମୀକି ପୁଅକୁ ଦେଇଦେଲି ଖାଇବା ପାଇଁ, ତାଙ୍କର ଖଟା ଚକଡ଼ା, ଡାଲମା, ପାମ୍ପଡ଼, ଭଜା, ସେ ତ ଆରାମସେ ଖାଇଦେଲେ। ମୋ ପୁଅର ତ ଟେଷ୍ଟି ଡାଲମା, ବହୁତ ଟେଷ୍ଟି। ତା ଭିତରେ ମୋର ନେଇ ଆସିଲି ଖାଇବା, ପୁରା ଖେଚଡ଼ି କି ଡାଲମା ପୁରା ମସ୍ତ, ତା ସାଙ୍ଗେ ଖଟା ପୁରା ଜମିଗଲା। ଆଜିର ତ ବ୍ଲଗ୍ଟି କେମିତି ଲାଗିଲା ଭିଡ଼ିଓ ମଧ୍ୟ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।